ଦନ୍ତା ଯାଇଛି ହେଲେ ଦେଇଯାଇଛି ଦୁଃଖ, ଉଜାଡ଼ିଛି ଫସଲ ହତାଶ ଚାଷୀକୂଳ। ରବିବାର ଦିନ ତମାମ ନ ରହନ୍ତା ଦନ୍ତା ରହିଥିଲା ପିପିଲି ଅଞ୍ଚଳରେ। ଆଉ ଏହାରି ଭିତରେ କେବଳ ଚାରିଜଣଙ୍କୁ ଦଳି ମାରିନି, ବରଂ ଅନାଥ କରିଦେଇଛି ଅନେକ ଚାଷୀଙ୍କୁ। ଦନ୍ତା ଫେରିଲା, ଦୁଃଖ ବଢ଼ିଲା। ପିପିଲି ବ୍ଲକ ରାଜତେଇ ଗାଁ ଗହିରରେ ହାତୀ ଉପଦ୍ରବରେ ନଷ୍ଟ ହୋଇଛି କଖାରୁ, ଲଙ୍କା ଓ ପୋଟଳ, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇଛନ୍ତି ଚଷା ପୁଅ। ଏବେ ସରକାରୀ ସହାୟତା ହିଁ ଏମାନଙ୍କ ପାଇଁ ଏକମାତ୍ର ସମ୍ବଳ। ହାତୀ ତ କେତେବେଳେ ଭୋରୁ ଆସି ପହଞ୍ଚି ଏକୋଇଶି ବାଟ ଆସିକିରି କାହାକୁ ଲୋକ ମାରିକି ଆସି କଖାରୁ ଗିଆରେ ପଶିଲା, ପଶି ଗୋଟେ ଧସିକିରି ଗୋଟେ କଖାରୁ ପୁଅରେ ଖାଇଦେଇକିରି ଗଲା। ତା'ପରେ ଜଙ୍ଗଲରେ ପଶିକି ରହିଲା, ଆଉ ବି ଲୋକ ତ ବହୁତ ଜୁଟିଲେ, ତେଣୁ ସେଠି ଗୋଡ଼େଇକି ଲୋକ ଆସି ମାରେ ଆଉ କଖାରୁ ପୁଅରୁ ଖାଏ, ସବୁ ଯାଏ ଧସି ଦେଇଛି ସଫାଇଛି, ଯାହା ରହିଲା ସବୁ ଲୋକ ମଧ୍ୟ ଚକଟିକିରି ଦୁନିଆ ଗୋଡ଼େଇ ଆସିଲେ, କିନ୍ତୁ କଖାରୁ ସବୁ ଖାଇଛି ରାତି ଆସନ୍ତି ମାରିବାରୁ କେହି ଭୟରେ ପଶିଲେନି, ସବୁ ତା ମନ ଇଚ୍ଛା ଖାଇଲା ସବୁ। ସରମ୍ଭାବରେ ଯାହା କ୍ଷତି ହେଇଛି ମୋର, କର୍ଜ ଫର୍ଜ ଯୋଡ଼େ କରିଛି, ତେଣୁ କେମିତି ମୋତେ ଦେଲେ ମୋତେ କର୍ଜ ଫର୍ଜ ସୁଝିକି ମୋ ପରିବାର ଚଳେଇ। ଆଜ୍ଞା କ'ଣ ଆଜ୍ଞା କହିବୁ, ସେଗୁଡ଼ାକ ସେଟା ତ ଆଖିରେ ଲୁହ ରହୁନି ଆଜ୍ଞା, କ'ଣ ସେଗୁଡ଼ାକ ଆଉ ବୟାନ କରିବୁ ଆପଣଙ୍କ ଆଗରେ। କାଲି ଯେଉଁଭଳିଆ ଲୋକଙ୍କୁ ମାରିବା ଠାରୁ ଆଉ ଫସଲ ଫସଲି ଯାହା ନଷ୍ଟ କରିବା ପର୍ଯ୍ୟନ୍ତ ଆଉ କିଛି ହିଁ ନାହିଁ। ଯାହା ଆଜ୍ଞା ଥିଲା ଫନି ବେଳେ ଆସିଥିଲା ଆଜ୍ଞା, ଫନି ଯାହା ନଷ୍ଟ କଲା କଲା, ଆଉ ଯାହା ଥିଲା ଆଜ୍ଞା କାଲି ଦନ୍ତା ହାତୀ ପଶି ଯେଉଁଭଳିଆ ଆମକୁ ବଡ଼ଦାଣ୍ଡରେ ପଶେଇ ଦେଇଛି ଆଜ୍ଞା, ଆମେ ଭିକ ପାଇଲା ଭଳି ଆମେ ଭିକ ଆଜ୍ଞା ଇଏ ହେଇପାରୁନି, ଆମେ ସେଇଭଳିଆ ଯୋଗେ ପଶିଯାଇଛୁ ଆଜ୍ଞା। ଆମର ସବୁ ଫସଲ ଫସଲି ଯାହା ଥିଲା ସବୁ ନଷ୍ଟ ହୋଇଯାଇଛି, ଯାହାକି ଆମେ ଏଇ ଚାଷବାସୀରୁ ଆଜ୍ଞା 50,000-60,000 ଟଙ୍କା କରଜ କରିକି ଆମେ ଚାଷ କରିଥିଲୁ। ଏଠି କଖାରୁ କରିଥିଲି, ବାଇଗଣ କରିଥିଲି, କି ଲଙ୍କା କରିଥିଲି, ଆଜ୍ଞା ଅନେକ ଚାଷ ଏଠି ବି କରିଥିଲି, ବହୁତ ନଷ୍ଟ ହୋଇଯାଇଛି ଆଜ୍ଞା, ଆଉ କିଛି ନାହିଁ ଆମର। ଆମେ ବର୍ତ୍ତମାନ ସରକାରଙ୍କ ପାଖେ ଅନୁରୋଧ କରୁଛୁ, ଆମକୁ ଏଇ ସାହାଯ୍ୟ କିଛି ପ୍ରଦାନ କଲେ ଆମେ ସେଥିରେ କିଛି ଖାଇ ପିଇ ବଞ୍ଚିବୁ, ଆଉ ସାହାଯ୍ୟ ଆମକୁ ନ ମିଳେ ତାହେଲେ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଧାର କରଜ କରି କଖାରୁ ଚାଷ କରିଥିଲେ ରାଜତେଇର ରାମଚନ୍ଦ୍ର ମିଶ୍ର, ଫସଲ ବାହାରିଥିଲେ ପରିବାର ମୁହଁରେ ଦାନା ଦେଇଥାନ୍ତେ, ହେଲେ ତାଙ୍କ ସ୍ୱପ୍ନ ଭାଙ୍ଗିଦେଲା ଦନ୍ତା ବାହୁବଳି। ଆଉ ଏ ହେଉଛନ୍ତି ସେହି ଗାଁର ଲଙ୍କା ଚାଷୀ ଶିବ ମହାପାତ୍ର। ସମିତିରୁ ଋଣ ଆଣି ଲଙ୍କା ଚାଷ କରିଥିଲେ, ଫଳ ପାକଳ ହୋଇ ଆସିଥିଲା, ପ୍ରଥମ ଅମଳ ବି ହୋଇଥାନ୍ତା, କିନ୍ତୁ ଅମଳ ପୂର୍ବରୁ ଲଙ୍କା କ୍ଷେତକୁ ଧ୍ୱଂସ କରିଛି ଦନ୍ତା ହାତୀ। ଏବେ ଋଣ କେମିତି ଶୁଝିବେ ସେହି ଚିନ୍ତାରେ ତାଙ୍କ ପେଟକୁ ଦାନା ଯାଉନି। ତେବେ ତହସିଲଦାର କହିଛନ୍ତି ବନ ବିଭାଗ ତଦନ୍ତ କରି କ୍ଷୟକ୍ଷତି ଆକଳନ କରିବ। ଆଜ୍ଞା କାଲି ଏମିତି ହାତୀ ଆସିକିରି ରାତି 4ଟାରୁ ଏଠି ପହଞ୍ଚି ଫସଲ ଫାସିଲି ନଷ୍ଟ କରି ମଣିଷ ମାରି ସବୁ ସତ୍ୟାନାଶ କରିକିରି ଆଜ୍ଞା ଆମେ ବର୍ତ୍ତମାନ ବହୁ ଇଏ ବିକଳ କାଉଳା ହେଇକି ଏଠି ପହଞ୍ଚିଲୁ। ସକାଳୁ ପହଞ୍ଚିଲା ପରେ ଆମର ଯେମିତି ଗୋଟେ ମଣିଷ ମାରିଦେଲା ଆମ ଗାଁର, ସାଙ୍ଗେ ସାଙ୍ଗେ ସେ ହାତୀ ପାଖକୁ ପଳେଇଲା, ଆମେ ସେହି ଅନୁସାରେ ଆଜ୍ଞା ଦୌଡ଼ିକିରି ସମସ୍ତେ ଘରକୁ ପଳେଇଲୁ। ତା'ପରେ ପ୍ରଶାସନ ହେରିକାଙ୍କୁ ଫୋନ୍ ଫାନ୍ କଲୁ, ଫସଲ ଆଜ୍ଞା ଲଙ୍କା କେରି, ପୋଟଳ କେରି, ବାଇଗଣ କେରି, କଖାରୁ କେରି ଆଜ୍ଞା କିଛି ନାହିଁ, ଶୁଣ୍ଢରେ ସବୁ ଘାଣ୍ଟି ଘୁଣ୍ଟିକି ସବୁ ନଷ୍ଟ କରି ଚକଟା ଚକଟି କରିକି ଆଜ୍ଞା କିଛି ରଖିନି। ତା ଭିତରେ ଆଜ୍ଞା ଆମେ ଗଭର୍ଣ୍ଣମେଣ୍ଟରୁ ଲୋନ୍ କରୁଛୁ, କେମିତି କ'ଣ ସୁଝିକିରି ପରିବାର ଧରିକି ବଞ୍ଚିବୁ ଆଜ୍ଞା, ଏ ଡିମାଣ୍ଡ କରୁଛୁ। ଆଜ୍ଞା 1.5 ଲକ୍ଷ ଟଙ୍କା କରଜ କରିକି ଫସଲ କରିଥିଲୁ, ଆଉ କିଛି ନାହିଁ ଆମର ଆଜ୍ଞା। ଆମେ ତ ହାତୀକୁ ଘୋଡ଼େଇବାରେ ସକ୍ଷମ ହେଲୁ, ତା'ର ନେଟିଭ୍ ଯେଉଁଠୁ ଆସିଥିଲା ତା'ର ହାବିଟେସନ୍ସକୁ ଫେରାଇବାରେ ସକ୍ଷମ ହେଇଛୁ। କାଲି ରାତିରେ ସେ ଫେରିଯାଇଛି, ଏବଂ ଯେଉଁମାନେ ଆମ ରେଡ଼୍କ୍ରସ୍ ତରଫରୁ ଯେଉଁମାନେ ଇଞ୍ଜୋର୍ଡ଼ ହୋଇଥିଲେ ଡିଷ୍ଟ୍ରିକ୍ଟ ରେଡ଼୍କ୍ରସ୍ ତରଫରୁ ତାଙ୍କୁ ସହାୟତା ଦିଆହେଇଛି, ଆଉ ଯେଉଁମାନେ ଡେଥ୍ ହୋଇଗଲେ ତାଙ୍କର ବି ରେଡ଼୍କ୍ରସ୍ ତରଫକୁ ଇମିଡ଼ିଏଟ୍ଲି ହେଲ୍ପ କରାହେଇଛି। ସେଇଟା ଫସଲ କ୍ଷତିର ଆକଳନ DFO କରିକି ତାଙ୍କର ଯାହା ଯଦି ପ୍ରୋଭିଜନ୍ ଥିବ ସେ ତାଙ୍କର ଦେବେ, ସହାୟତା ଦେବେ। ବିଲରେ ହାତୀ ଦଳିଥିବା କଖାରୁ ଓ ଲଙ୍କାକୁ ଦେଖି ଭାଙ୍ଗି ପଡ଼ିଛନ୍ତି ଚାଷୀ। ଯେଉଁ କ୍ଷେତରୁ ପରିବାର ପେଟକୁ ଦାନା ଯାଇଥାନ୍ତା ସେହି କ୍ଷେତର ଉଜୁଡ଼ା ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରୁନି ସେ, ଅପେକ୍ଷା ସରକାରୀ ସହାୟତାକୁ। କ୍ୟାମେରା ପର୍ସନ୍ ସୁକାନ୍ତଙ୍କ ସହ ରାକେଶ ରସୁ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।